Hello everyone, welcome to Econo Plus YouTube channel. ପୂର୍ବ କ୍ଲାସ୍ରେ ଆମେ ଦେଖିଲୁ law of diminishing marginal utility ବା କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ତ ଏଇ ଭିଡ଼ିଓରେ ଆମେ ଅବଶିଷ୍ଟ ପାର୍ଟକୁ ଦେଖିବୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବୁ limitations, application and importance of law of diminishing marginal utility. ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିବା ସୂତ୍ରର କେତେକ ସୀମାବଦ୍ଧତା। କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଅର୍ଥଶାସ୍ତ୍ରରେ ଏକ ମୌଳିକ ତତ୍ତ୍ୱ ଭାବେ ପରିଚିତ। ତେବେ ସାମାଜିକ ବିଜ୍ଞାନର ଅନ୍ୟାନ୍ୟ ନିୟମ ଭଳି ଏହି ସୂତ୍ରର ମଧ୍ୟ କେତେକ ସୀମାବଦ୍ଧତା ବା ବ୍ୟତିକ୍ରମ ରହିଛି। ଚାଲନ୍ତୁ ସେଇ ବ୍ୟତିକ୍ରମ ଗୁଡ଼ିକୁ ଆଲୋଚନା କରିବା। ତ ପ୍ରଥମ ବ୍ୟତିକ୍ରମଟି ହେଉଛି ଅସ୍ୱାଭାବିକ ବ୍ୟକ୍ତି। ଅସ୍ୱାଭାବିକ ବ୍ୟକ୍ତି। ତ ଆମେ ଯେତେବେଳେ ଆସମ୍ପସନ୍ କରିଥିଲୁ, ଆମେ ଆସମ୍ପସନ୍ କରିଥିଲୁ ଯେ ସେ ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହେଇଥିବେ ଉପଭୋକ୍ତା। କିନ୍ତୁ ଯଦି ଉପଭୋକ୍ତା ଏକ ଅସ୍ୱାଭାବିକ ବ୍ୟକ୍ତି ହୁଅନ୍ତି, ଯେପରିକି ସେ ଜଣେ ମଦ୍ୟପ ହୁଅନ୍ତି କିମ୍ବା କୃପଣ ହୁଅନ୍ତି, କବି, ଦାର୍ଶନିକ, ଯଦି ଏଇଭଳି ବ୍ୟକ୍ତି ଥାନ୍ତି, ତେବେ ତାଙ୍କ କ୍ଷେତ୍ରରେ ଉକ୍ତ ସୂତ୍ରଟି ବା ନିୟମଟି କାର୍ଯ୍ୟକାରୀ ହେବ ନାହିଁ। କାରଣ ଜଣେ ମଦ୍ୟପ ବ୍ୟକ୍ତି ବା ଡ୍ରଙ୍କାଙ୍କ କ୍ଷେତ୍ରରେ ଯେତେବେଳେ ସେ ଅଧିକ ମଦ୍ୟପାନ କରନ୍ତି, ତାଙ୍କର ଆହୁରି ଅଧିକରୁ ଅଧିକ ମଦ ପିଇବା ପାଇଁ ଇଚ୍ଛା ହୋଇଥାଏ। ତେଣୁ ସୀମାନ୍ତ ଉପଯୋଗିତା ତାଙ୍କ ପାଇଁ କମି ନଥାଏ। ଠିକ୍ ସେହିପରି ଜଣେ କୃପଣ ବ୍ୟକ୍ତି ଯେତେ ଅଧିକରୁ ଅଧିକ ସମ୍ପତ୍ତି ଠୁଳ କରନ୍ତି, ତାଙ୍କର ସେତେ ମାତ୍ରାରେ ଆହୁରି ସମ୍ପତ୍ତି ଆହରଣ ପାଇଁ ଇଚ୍ଛା ବଢ଼ିଥାଏ। ତେଣୁ ତାଙ୍କ କ୍ଷେତ୍ରରେ ମଧ୍ୟ ସୀମାନ୍ତ ଉପଯୋଗିତା ହ୍ରାସ ପାଇନଥାଏ। ଠିକ୍ ସେହିପରି କବି ଏବଂ ଦାର୍ଶନିକ, ଏମାନଙ୍କ କ୍ଷେତ୍ରରେ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିଭୋର ହୋଇ ଅଧିକରୁ ଅଧିକ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ଅର୍ଥଶାସ୍ତ୍ରରେ ଏହି ବ୍ୟକ୍ତିମାନଙ୍କ ଅସ୍ୱାଭାବିକ ବ୍ୟକ୍ତି ହିସାବରେ ବିଚାର କରାଯାଏ ଏବଂ ଏମାନଙ୍କ କ୍ଷେତ୍ରରେ ଏହି ସୂତ୍ରଟି ପ୍ରଯୁଜ୍ୟ ହୁଏ ନାହିଁ। ତେଣୁ କିଏ କିଏ ନା ସେମାନେ ହେଲେ ମଦ୍ୟପ, କୃପଣ, କବି ଓ ଦାର୍ଶନିକ। ଏଇମାନଙ୍କୁ ଅସ୍ୱାଭାବିକ ବ୍ୟକ୍ତି କୁହାଯାଏ ଏବଂ ଏମାନଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି କାର୍ଯ୍ୟକାରୀ ହୁଏ ନାହିଁ। ଠିକ୍ ଅଛି। ପରବର୍ତ୍ତୀ ଲିମିଟେସନଟି ହେଉଛି ଦୁଷ୍ପ୍ରାପ୍ୟ ବସ୍ତୁ। ଏହି ସୂତ୍ରଟି କେତେକ ଦୁଷ୍ପ୍ରାପ୍ୟ ବସ୍ତୁ ଯେପରିକି ପ୍ରାଚୀନ ମୁଦ୍ରା, ଓ ଡାକ ଟିକଟ ସଂଗ୍ରହ ଭଳି ସୌଖିନ ଅଭିରୁଚି କ୍ଷେତ୍ରରେ ପ୍ରଯୁଜ୍ୟ ହେବ ନାହିଁ। ତେଣୁ ଦୁଷ୍ପ୍ରାପ୍ୟ ବସ୍ତୁ ଯେପରିକି ପ୍ରାଚୀନ ମୁଦ୍ରା ଏବଂ ଡାକ ଟିକଟ ସଂଗ୍ରହ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏଇଟା କାର୍ଯ୍ୟକାରୀ ହେବ ନାହିଁ। ଦୁଷ୍ପ୍ରାପ୍ୟ ପୁରାତନ ମୁଦ୍ରା ସଂଗ୍ରହକାରୀ ଯେତେ ଅଧିକ ମୁଦ୍ରା ସଂଗ୍ରହ କଲେ ମଧ୍ୟ ତାଙ୍କର ଆଗ୍ରହ ହ୍ରାସ ପାଏ ନାହିଁ। ଠିକ୍ ସେହିପରି ଜଣେ ଯେତେ ଅଧିକ ଦୁଷ୍ପ୍ରାପ୍ୟ ଡାକ ଟିକଟ ସଂଗ୍ରହ କଲେ ମଧ୍ୟ ତାଙ୍କର ଆଗ୍ରହଟି କେବେ ହ୍ରାସ ପାଇବ ନାହିଁ। କିନ୍ତୁ ଏ ଯୁକ୍ତି ସହିତ କେତେକ ଏକମତ ନୁହନ୍ତି। ଜଣେ ଦୁର୍ଲଭ ମୁଦ୍ରା ସଂଗ୍ରହକାରୀ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଅଧିକ ମୁଦ୍ରା ସଂଗ୍ରହ ପାଇଁ ଆଗ୍ରହୀ ନଥାନ୍ତି କିମ୍ବା ଜଣେ ଟିକଟ ସଂଗ୍ରାହକ ଏକ ପ୍ରକାରର ଅଧିକ ଟିକଟ ସଂଗ୍ରହ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। କିନ୍ତୁ ଦୁଷ୍ପ୍ରାପ୍ୟ ବସ୍ତୁ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି କାର୍ଯ୍ୟକାରୀ ହୁଏ ନାହିଁ। ଠିକ୍ ଅଛି। ପରବର୍ତ୍ତୀ ଲିମିଟେସନଟି ହେଉଛି ପ୍ରତିସ୍ଥାପକ ଏବଂ ପରିପୂରକ ବସ୍ତୁର ଉପଲବ୍ଧତା। ଏହି ସୂତ୍ର ଅନୁଯାୟୀ ବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଅନୁଯାୟୀ ଉପଭୋଗ କରୁଥିବା ଦ୍ରବ୍ୟ ବଜାରରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ଅଲଗା, ଅର୍ଥାତ୍ ଏହି ଦ୍ରବ୍ୟରୁ ମିଳୁଥିବା ଉପଯୋଗିତା ଅନ୍ୟ ଦ୍ରବ୍ୟର ଉପଲବ୍ଧତା ଉପରେ ନିର୍ଭର କରିନଥାଏ। କିନ୍ତୁ ବାସ୍ତବରେ ଏହି ଦ୍ରବ୍ୟର ଉପଯୋଗିତା ଏହାର ପ୍ରତିସ୍ଥାପକ ଏବଂ ପରିପୂରକ, ସବଷ୍ଟିଚ୍ୟୁଟ୍ ଆଣ୍ଡ କମ୍ପ୍ଲିମେଣ୍ଟାରୀ ଗୁଡ୍ସର ଯୋଗାଣ ଉପରେ ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ, ଯଦି ବଜାରରେ ପଇଡ଼ ଯଦି ମିଳୁଛି, ତାହେଲେ ସର୍ବତ୍ର ସୀମାନ୍ତ ସରବତ, ଯଦି ବଜାରରେ ପଇଡ଼ ମିଳୁଛି, ତାହେଲେ ସରବତ ବା ଅନ୍ୟାନ୍ୟ କୋଲ୍ଡ ଡ୍ରିଙ୍କସର ସୀମାନ୍ତ ଉପଯୋଗିତା କ୍ଷିପ୍ର ଭାବରେ ହ୍ରାସ ପାଇଥାଏ। ଠିକ୍ ସେହିପରି ପେଟ୍ରୋଲ ନ ମିଳିଲେ ମୋଟର ସାଇକେଲର ଉପଯୋଗିତା ହ୍ରାସ ପାଇଥାଏ। ଏହା ଥିଲା ପ୍ରତିସ୍ଥାପକ ଏବଂ ପରିପୂରକ ବସ୍ତୁର ଉପଲବ୍ଧତା ଉପରେ ସୂତ୍ରଟି କାର୍ଯ୍ୟକାରୀ ହୋଇନଥାଏ। ପରବର୍ତ୍ତୀ ପଏଣ୍ଟଟି ହେଉଛି ଉପଯୋଗିତା ପରିମାପକ ନୁହେଁ। ଉପଯୋଗିତାଟି ପରିମାପକ ନୁହେଁ। ଆମେ ଏହି ନିୟମରେ ଉପଯୋଗିତାକୁ ବିଭିନ୍ନ ନମ୍ବରରେ ପ୍ରେଜେଣ୍ଟ କରିଥିଲେ, ଯେମିତି ଉପଯୋଗିତା ତା 40, 30 ଏମିତି ନମ୍ବରରେ ପ୍ରେଜେଣ୍ଟ କରିଥିଲେ। କିନ୍ତୁ ପ୍ରକୃତରେ ଉପଯୋଗିତାକୁ ଆମେ ମାପିପାରିବା ନାହିଁ। ପ୍ରଫେସର ପିଗୁଙ୍କ ମତରେ ମୁଦ୍ରାକୁ ମାନଦଣ୍ଡ ହିସାବରେ ଗ୍ରହଣ କରି ଉପଯୋଗିତାର ପରିମାପ କରାଯାଇପାରିବ। କିନ୍ତୁ ଏହି ନିୟମର ସମାଲୋଚକମାନଙ୍କ ମତରେ ଉପଯୋଗିତା ଏକ ମାନସିକ ଏବଂ ବ୍ୟକ୍ତିକେନ୍ଦ୍ରିକ ଧାରଣା। ଦ୍ରବ୍ୟଟିକୁ ଉପଭୋଗ କରି ଉପଭୋକ୍ତା ଯେଉଁ ସନ୍ତୋଷ ଲାଭ କରେ, ତାହାର ବସ୍ତୁନିଷ୍ଠ ପରିମାପ ସମ୍ଭବପର ନୁହେଁ। ତେଣୁ ଉପଯୋଗିତାକୁ ମାପି ହେବ ନାହିଁ। ପରବର୍ତ୍ତୀ ପଏଣ୍ଟ ହେଉଛି ଉପଯୋଗିତା ନିର୍ଭର କରୁଥିବା ଅନ୍ୟାନ୍ୟ ଉପାଦାନର ପରିବର୍ତ୍ତନ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର କାର୍ଯ୍ୟକାରିତା ସକାଶେ ଦ୍ରବ୍ୟର ଉପଯୋଗିତାର ନିର୍ଭର କରୁଥିବା ଅନ୍ୟାନ୍ୟ କେତେକ ଉପାଦାନ, ଯେପରିକି ଖାଉଟିର ଅଭ୍ୟାସ, ତାଙ୍କ ରୁଚି ଅଭ୍ୟାସ, ଖାଉଟିମାନଙ୍କର ଆୟ, ପ୍ରତିସ୍ଥାପକ ଏବଂ ପରିପୂରକ ଦ୍ରବ୍ୟର ଦରର ସ୍ଥିରତା ଇତ୍ୟାଦି ଆମେ ଆସମ୍ପସନରେ ନେଇଥିଲୁ। ସେଗୁଡ଼ିକ ସ୍ଥିର ଥିବ ବୋଲି ଆମେ ଧରି ନେଇଥିଲୁ। ଯଦି ଏହି ଉପାଦାନ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିକରେ ପରିବର୍ତ୍ତନ ହୁଏ, ତେବେ ଏହି ସୂତ୍ରଟି କାର୍ଯ୍ୟ କରିନଥାଏ। ତେଣୁ ଅନ୍ୟାନ୍ୟ ଉପାଦାନର ପରିବର୍ତ୍ତନ ହେବା ଠିକ୍ ନୁହେଁ, ନହେଲେ ଏ ସୂତ୍ରଟି କାର୍ଯ୍ୟକାରୀ ହୋଇପାରିବ ନାହିଁ। ଏବେ ଆମେ ଦେଖିବା ଆପ୍ଲିକେସନ୍ ଅଫ୍ the ଲ ବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ପ୍ରୟୋଗ ଦେଖିବା। ପ୍ରଥମ ପ୍ରୟୋଗଟି ହେଉଛି ମୁଦ୍ରା ଏବଂ ସୀମାନ୍ତ ଉପଯୋଗିତା, ମନି ଆଣ୍ଡ ମାର୍ଜିନାଲ ୟୁଟିଲିଟି। ମୁଦ୍ରା ସାଧାରଣତଃ ଏକ ବିନିମୟର ମାଧ୍ୟମ ଏବଂ କ୍ରୟ ଶକ୍ତିର ଗୋଟେ ପ୍ରତୀକ ହିସାବରେ ଧରାଯାଇଥାଏ, କାହିଁକି ନା ମୁଦ୍ରାକୁ ପ୍ରଦାନ କରି ଆମେ ବିଭିନ୍ନ ପ୍ରକାର ବସ୍ତୁ ଏବଂ ବିଭିନ୍ନ ପ୍ରକାର ସେବାକୁ କ୍ରୟ କରିଥାଉ ଏବଂ ମୁଦ୍ରାର ପରିମାଣରେ ଯଦି ବୃଦ୍ଧି ଘଟୁଛି, ଆମେ ଅଧିକ ମାତ୍ରାରେ ଦ୍ରବ୍ୟ ସେବା କ୍ରୟ କରିପାରିବା। ତେଣୁ କେତେକଙ୍କ ମତରେ ଆମେ ଯେତେ ଅଧିକ ମୁଦ୍ରା ପାଉ, ସେତେ ଅଧିକ ମୁଦ୍ରା ପାଇଁ ଆମମାନଙ୍କ ମନରେ ଅଭିଳାଷ ବା ଇଚ୍ଛା ଜାଗ୍ରତ ହୋଇଥାଏ। ତେଣୁ କେତେକଙ୍କ ମତରେ ମୁଦ୍ରା କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି କାର୍ଯ୍ୟକାରୀ ହୁଏ ନାହିଁ। କିନ୍ତୁ ଯଦି ଆମେ ଗଭୀର ଭାବରେ ତର୍ଜମା କରିବା ଏବଂ ଦେଖିବା, ମୁଦ୍ରା କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗୀ ସୂତ୍ର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ନହେଲେ ମଧ୍ୟ ଆଂଶିକ ଭାବେ କାର୍ଯ୍ୟକାରୀ ହୋଇଥାଏ। ମୁଦ୍ରା କ୍ଷେତ୍ରରେ ଆଂଶିକ ଭାବେ ପ୍ରଯୋଜ୍ୟ ହୋଇଥାଏ ଏବଂ ଅନ୍ୟ ଦ୍ରବ୍ୟ ତୁଳନାରେ ମୁଦ୍ରାର ସୀମାନ୍ତ ଉପଯୋଗିତାର ହ୍ରାସ ଅପେକ୍ଷାକୃତ କମ୍ ହୋଇଥାଏ। ଧନୀ ଏବଂ ଗରିବ ଲୋକମାନଙ୍କର ମୁଦ୍ରା ପାଇଁ ଆଗ୍ରହ ଯଦି ଆମେ ତାକୁ ତର୍ଜମା କରିବା, ତେବେ ଏହି ବିଷୟଟି ସ୍ପଷ୍ଟ ଭାବରେ ବୁଝିହେବ। ଧନୀ ଲୋକଟିଏ ମୁଦ୍ରାକୁ ବେପରୁଆ ଭାବେ ଖର୍ଚ୍ଚ କରିପାରେ, ହେଲେ ଗୋଟେ ଗରିବ ଲୋକ ଖୁବ୍ କମ୍ ପରିମାଣର ମୁଦ୍ରା ଖର୍ଚ୍ଚ କଲାବେଳେ ମଧ୍ୟ ଅତିଶୟ ସତର୍କତା ଅବଲମ୍ବନ କରେ। ଜଣେ କୋଟିପତି ପାଇଁ 1 ଟଙ୍କାର ସୀମାନ୍ତ ଉପଯୋଗିତା ନଗଣ୍ୟ ହୋଇଥାଏ ଏବଂ ସେ ବିନା ଦ୍ୱିଧାରେ ତାକୁ ଦାନ କରିଦେଇପାରେ। ପରନ୍ତୁ ଗୋଟେ ଗରିବ ଲୋକଟେ ପାଇଁ ଗୋଟିଏ ଟଙ୍କାର ମୂଲ୍ୟ ଅଧିକ ହୋଇଥାଏ ଏବଂ ସେ ତାକୁ ଦାନ କରିବା ପାଇଁ କୁଣ୍ଠିତ ହୋଇଥାଏ। ଏବଂ ଏହି ଆଲୋଚନାରୁ ଆମେ ଜାଣିଲୁ ଯେ ପ୍ରତ୍ୟେକ ଲୋକର ଅକ୍ତିଆରରେ ଥିବା ଟଙ୍କାର ପରିମାଣ ବୃଦ୍ଧି ପାଇଲା ସଙ୍ଗେ ସଙ୍ଗେ ତାହାର ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। କିନ୍ତୁ ଆମକୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଟଙ୍କା ବା ମୁଦ୍ରା କ୍ଷେତ୍ରରେ ସୀମାନ୍ତ ଉପଯୋଗିତା କେବେ ହେଲେ ଶୂନ୍ୟ ବା ଋଣାତ୍ମକ ହୁଏ ନାହିଁ। ଠିକ୍ ଅଛି। ତେଣୁ ମୁଦ୍ରାର ସୀମାନ୍ତ ଉପଯୋଗିତା କଦାପି ଆନୁଭୂମିକ ଅକ୍ଷକୁ ସ୍ପର୍ଶ କରେ ନାହିଁ। ଯଦି ଆମେ ମୁଦ୍ରାର ସୀମାନ୍ତ ଉପଯୋଗିତା ରେଖା ଅଙ୍କନ କରିବା ତ ସେ କେବେ ବି ଓ ଏକ୍ସ ଅକ୍ଷକୁ ସ୍ପର୍ଶ କରିବ ନାହିଁ, ସବୁବେଳେ ଏମିତି ଚାଲିଥିବ, କେବେ ଏଠି ସ୍ପର୍ଶ କରିବ ନାହିଁ ଏବଂ ନେଗେଟିଭ୍ ହେବନି। ମଣିଷ ତା'ର ଜୀବନ କାଳରେ ସର୍ବଦା ଅଧିକରୁ ଅଧିକ ମୁଦ୍ରା ଆହରଣ କରି ତା'ର ଅସୀମ ଭଣ୍ଡାର ପୂରଣ ପାଇଁ ଚେଷ୍ଟିତ ହୋଇଥାଏ। ତେଣୁ ମୁଦ୍ରା କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ରେଖା କେବେ ହେଲେ ଆନୁଭୂମିକ ଅକ୍ଷକୁ ସ୍ପର୍ଶ କରେ ନାହିଁ। ଏବେ ଯିବା ପରବର୍ତ୍ତୀ ପଏଣ୍ଟ, ଦର ଏବଂ ସୀମାନ୍ତ ଉପଯୋଗିତା, ପ୍ରାଇସ୍ ଆଣ୍ଡ ମାର୍ଜିନାଲ ୟୁଟିଲିଟି। ନା, ଜଣେ ଉପଭୋକ୍ତା ଉପଭୋଗ କାଳରେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସହିତ ଦରକୁ ବା ପ୍ରାଇସ୍କୁ କମ୍ପେୟାର ବା ତୁଳନା କରିଥାନ୍ତି। ଯଦି ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ଦରଠାରୁ ଅଧିକ କିମ୍ବା ଯଦି ଦର ସୀମାନ୍ତ ଉପଯୋଗିତାଠାରୁ ଅଧିକ ହୋଇଥାଏ ତେବେ ସିଏ କିଣନ୍ତି ନାହିଁ। ଯଦି ଦର ସୀମାନ୍ତ ଉପଯୋଗିତାଠାରୁ କମ୍ ତାହେଲେ ସିଏ ଅଧିକରୁ ଅଧିକ କିଣିଥାନ୍ତି ଏବଂ ଏହି ପର୍ଯ୍ୟାୟଟି ସେତେ ପର୍ଯ୍ୟନ୍ତ ଚାଲିଥାଏ ଯେ ପର୍ଯ୍ୟନ୍ତ ଦର ଏବଂ ସୀମାନ୍ତ ଉପଯୋଗିତା ସମାନ ହୋଇନଥାଏ। ଠିକ୍ ଅଛି, ଏହାକୁ ଏକ ଟେବୁଲ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ତ ପ୍ରଥମ କଲମରେ ଆମର ଅଛି ଦ୍ରବ୍ୟର ଏକକ, ଦ୍ୱିତୀୟ କଲମରେ ସୀମାନ୍ତ ଉପଯୋଗିତା ଏବଂ ତୃତୀୟ କଲମଟି ହେଉଛି ଦ୍ରବ୍ୟର ଦର ବା ପ୍ରାଇସ୍। ଯେତେବେଳେ ଦ୍ରବ୍ୟର ପ୍ରାଇସ୍ ହେଉଛି 2 ଟଙ୍କା, ସେତେବେଳେ ଉପଭୋକ୍ତା ଜଣକ ଯେତେବେଳେ ପ୍ରଥମ ଏକକ କିଣନ୍ତି ସେତେବେଳେ ଦେଖନ୍ତି ସୀମାନ୍ତ ଉପଯୋଗିତା ଦ୍ରବ୍ୟର ଦରଠାରୁ ଅଧିକ, ତେଣୁ ସିଏ ପରବର୍ତ୍ତୀ ଏକକ ପାଇଁ ଆଗ୍ରହୀ ହୁଅନ୍ତି। ଯେତେବେଳେ ସେ ଦ୍ୱିତୀୟ ଏକକ କିଣନ୍ତି ସେତେବେଳେ ଦେଖନ୍ତି ତାଙ୍କର ସୀମାନ୍ତ ଉପଯୋଗିତା 3 ଅଛି କିନ୍ତୁ ଦ୍ରବ୍ୟର ଦରଟି ଅଛି 2, ତେଣୁ ସୀମାନ୍ତ ଉପଯୋଗିତା is greater then price, ତେଣୁ ସିଏ ଆଉ ଗୋଟେ ଅଧିକ ଏକକ କ୍ରୟ କରିବା ପାଇଁ ଆଗ୍ରହୀ ହୁଅନ୍ତି। ଏବଂ ଯେତେବେଳେ ସେ ଦେଖନ୍ତି ତୃତୀୟ ଏକକରେ ଦ୍ରବ୍ୟର ଦର ଏବଂ ସୀମାନ୍ତ ଉପଯୋଗିତା ସମାନ ହୋଇଯାଉଛି, ତେଣୁ ଏହି ସ୍ଥିତିରେ ସିଏ ତାଙ୍କର ଇକ୍ୱିଲିବ୍ରିୟମ୍ ପଏଣ୍ଟ ବା ସର୍ବାଧିକ ସେଇ 3ଟି ଏକକ ସିଏ କ୍ରୟ କରିପାରିବେ ଯଦି ପ୍ରାଇସ୍ 2 ଟଙ୍କା ହେଉଛି। ଠିକ୍ ଅଛି, ତେଣୁ ଯେଉଁ ପଏଣ୍ଟରେ ପ୍ରାଇସ୍ ଏବଂ ମାର୍ଜିନାଲ ୟୁଟିଲିଟି ଇକ୍ୱାଲ୍ ହେଇଯାଉଛି ସେଇ ଜାଗାରେ ତାଙ୍କର ଇକ୍ୱିଲିବ୍ରିୟମ୍ ପଏଣ୍ଟ ହେଉଛି। ଯଦି ଦ୍ରବ୍ୟର ଦର ଶୂନ୍ୟ ହୋଇଥାଏ, ଅର୍ଥାତ୍ ଦ୍ରବ୍ୟଟି ଏକ ମୁକ୍ତ ଦ୍ରବ୍ୟ ହୋଇଥିବ, ତାର ଦରଟି ଶୂନ୍ୟ ହୋଇଥିବ, ତେଣୁ ସେ ପରିସ୍ଥିତିରେ ଉପଭୋକ୍ତା ପ୍ରଥମେ ଦେଖିବ ନା ପ୍ରଥମ ଏକକରୁ 4 ମିଳୁଛି, ଦର ଅଛି 0, ତେଣୁ ସେ ପ୍ରଥମ ଏକକ କିଣିବ। ଦ୍ୱିତୀୟ ଏକକ ଦେଖିବ ସୀମାନ୍ତ ଉପଯୋଗିତା 3 ଅଛି, ଦର ଅଛି 0, ତ ଏଟା ମଧ୍ୟ କିଣିବ। ପୁଣି ତୃତୀୟ ଏକକ ଦେଖିବ ସୀମାନ୍ତ ଉପଯୋଗିତା 2 ଅଛି, ଦର ଅଛି 0, ଏଟା ମଧ୍ୟ କିଣିବ। ପରବର୍ତ୍ତୀ ଏକକ ଦେଖିବ ସୀମାନ୍ତ ଉପଯୋଗିତା 1, ଦର ହେଉଛି 0, ଏଟା ମଧ୍ୟ ସିଏ କ୍ରୟ କରିବ। ପୁଣି ଦେଖିବ ପଞ୍ଚମ ଏକକରେ ସୀମାନ୍ତ ଉପଯୋଗିତା 0, ଦର ମଧ୍ୟ 0, ତେଣୁ ଏଇଟା ତାର ଇକ୍ୱିଲିବ୍ରିୟମ୍ ପଏଣ୍ଟ ଯେଉଁଠାରେ ସୀମାନ୍ତ ଉପଯୋଗିତା ଏବଂ ଦର ସମାନ ହେଇଥାଏ। ତେଣୁ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଯେଉଁ ପଏଣ୍ଟରେ ସୀମାନ୍ତ ଉପଯୋଗିତା ଶୂନ୍ୟ ହେଇଯାଉଛି, ସେଇ ପଏଣ୍ଟରେ ସିଏ ସର୍ବାଧିକ କ୍ରୟ କରିପାରିବ। ତ ପଞ୍ଚମ ଏକକ ହେଉଛି ତାର ସର୍ବାଧିକ କ୍ରୟ କରିପାରିବ ଏବଂ ପରବର୍ତ୍ତୀ ଏକ ଯଦି ସେ ଅଧିକ ଯାଉଛି, ତାହେଲେ ସୀମାନ୍ତ ଉପଯୋଗିତା ନେଗେଟିଭ୍ ହେଇଯାଉଛି। ଠିକ୍ ଅଛି। ତେଣୁ ଉପଭୋକ୍ତା ସବୁବେଳେ ଦର ସହିତ ତାର ସୀମାନ୍ତ ଉପଯୋଗିତା ତୁଳନା କରିଥାଏ। ପରବର୍ତ୍ତୀ ପଏଣ୍ଟ ଦେଖିବା, ମୂଲ୍ୟର ବିରୋଧାଭାସ ବା ପାରାଡକ୍ସ ଅଫ୍ ଭ୍ୟାଲୁ କିମ୍ବା ଜଳ ହୀରାର ବିରୋଧାଭାସ ବା water diamond paradox. Water diamond paradox. ଜଣେ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ପାଇଁ ଯେଉଁ ଦର ପ୍ରଦାନ କରିବାକୁ ପ୍ରସ୍ତୁତ ଥାନ୍ତି, ତାହା ହିଁ ଉକ୍ତ ଉପଭୋକ୍ତାଙ୍କ ପାଇଁ ଦ୍ରବ୍ୟରୁ ମିଳୁଥିବା ଉପଯୋଗିତାର ଏକ ନିଦର୍ଶନ। ଠିକ୍ ଅଛି। କିନ୍ତୁ ଅନେକ ଦ୍ରବ୍ୟ ଅଛି, ଯେଉଁ କ୍ଷେତ୍ରରେ ଦରଟି ଉପଯୋଗିତା ଉପରେ ନିର୍ଭର କରେ ନାହିଁ। ଉଦାହରଣ ସ୍ୱରୂପ, ହୀରାର ଉପଯୋଗିତା କମ୍ ହେଲେ ମଧ୍ୟ ବଜାରରେ ଏହାର ଦାମଟି ବହୁତ ହୋଇଥାଏ। କିନ୍ତୁ ମାନବ ଜୀବନ ପ୍ରତି ଅତି ଆବଶ୍ୟକ ଜଳ ଅତି କମ୍ ଦାମରେ ବା ବିନା ମୂଲ୍ୟରେ ଉପଲବ୍ଧ ହୁଏ। ଏହାକୁ କୁହାଯାଏ ପାରାଡକ୍ସ ଅଫ୍ ଭ୍ୟାଲୁ ବା ଜଳ ହୀରାର ବିରୋଧାଭାସ। ଏହାକୁ ଆଡମ୍ ସ୍ମିଥ୍ ଏହାକୁ ମୂଲ୍ୟର ବିରୋଧାଭାସ ବା ଜଳ ହୀରାର ବିରୋଧାଭାସ ଆଖ୍ୟା ଦେଇଥିଲେ। ମୂଲ୍ୟର ବିରୋଧାଭାସକୁ ସାଧାରଣତଃ ଜଳ ଏବଂ ହୀରାର ବିରୋଧାଭାସ କୁହାଯାଏ। ଜୀବନ ପ୍ରତି ଅତ୍ୟନ୍ତ ଆବଶ୍ୟକ ଜଳ କମ୍ ଦାମରେ ମିଳୁଥିବା ସ୍ଥଳେ ଏକ ଅନାବଶ୍ୟକ ଦ୍ରବ୍ୟ ହୀରାର ମୂଲ୍ୟ ବହୁତ ହୋଇଥାଏ। କିନ୍ତୁ ଆଲଫ୍ରେଡ ମାର୍ଶାଲ ନିଜର ସୀମାନ୍ତ ଉପଯୋଗିତା ସାହାଯ୍ୟରେ ଏହାର ସମାଧାନ କରିଥିଲେ। ଏବେ ଦେଖିବା ଏହାର ସମାଧାନଟି କିପରି ହୋଇଥିଲା ନା, ମାର୍ଶାଲଙ୍କ ମତରେ ଯେକୌଣସି ଦ୍ରବ୍ୟର ମୂଲ୍ୟ ତାହାର ମୋଟ ଉପଯୋଗିତା ବା ଟୋଟାଲ ୟୁଟିଲିଟି ପରିବର୍ତ୍ତେ ତାହାର ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ ୟୁଟିଲିଟି ଉପରେ ନିର୍ଭର କରିଥାଏ। ସୀମାନ୍ତ ଉପଯୋଗିତାର ଦ୍ରବ୍ୟର ପରିମାଣ ଉପରେ ନିର୍ଭରଶୀଳ। ଜଳ ବା ୱାଟରର ପରିମାଣଟି ଅଧିକ ହୋଇଥାଏ ବା ସେଗୁଡ଼ିକ ପ୍ରଚୁର ମାତ୍ରାରେ ମିଳିଥାଏ, ତେଣୁ ତାହାର ସୀମାନ୍ତ ଉପଯୋଗିତା ଅତ୍ୟନ୍ତ କମ୍ ହୋଇଥାଏ। କିନ୍ତୁ ହୀରା ବା ଡାଇମଣ୍ଡ ଏକ ଦୁର୍ଲଭ ବା ତାହାର ପରିମାଣଟି କମ୍ ହୋଇଥାଏ, ତେଣୁ ତାହାର ସୀମାନ୍ତ ଉପଯୋଗିତା ଅଧିକ ହୋଇଥାଏ। ଠିକ୍ ସେଇଥିପାଇଁ ହୀରାର ମୂଲ୍ୟ ଅଧିକ ହୋଇଥାଏ ଏବଂ ଜଳର ମୂଲ୍ୟ କମ୍ ହୋଇଥାଏ। ତେଣୁ ସୀମାନ୍ତ ଉପଯୋଗିତାର ପ୍ରୟୋଗ କରି ଆଲଫ୍ରେଡ ମାର୍ଶାଲ ଆଡମ୍ ସ୍ମିଥଙ୍କ ୱାଟର ଡାଇମଣ୍ଡ ପାରାଡକ୍ସ ବା ଜଳ ହୀରାର ବିରୋଧାଭାସକୁ ସମାଧାନ କରିଥିଲେ। ଏବେ ଦେଖିବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ଗୁରୁତ୍ୱ। ତ ପ୍ରଥମଟି ହେଉଛି ଉପଭୋଗର ଅନ୍ୟାନ୍ୟ ସୂତ୍ରର ଭିତ୍ତିଭୂମି। ଅନ୍ୟାନ୍ୟ ସୂତ୍ର ଯେପରିକି ସମସୀମାନ୍ତ ଉପଯୋଗିତା ସୂତ୍ର ଏବଂ ଚାହିଦା ସୂତ୍ର ଏହି ସୂତ୍ର ଉପରେ ଆଧାରିତ ହୋଇଥାଏ। ସେହିପରି ସେଥିପାଇଁ ଏହାକୁ ମୌଳିକ ସୂତ୍ର ବୋଲି କୁହାଯାଏ, କାରଣ ଏହାକୁ ଭିତ୍ତି କରି ଅନ୍ୟାନ୍ୟ ସୂତ୍ର ଗଢ଼ି ଉଠିଛି। ପରବର୍ତ୍ତୀ ପଏଣ୍ଟ ହେଉଛି ମୂଲ୍ୟର ବିରୋଧାଭାସର ସମାଧାନ। ଆମେ ଦେଖିଲୁ ପୂର୍ବବର୍ତ୍ତୀ ସ୍ଲାଇଡ୍ରେ ଯେ ଆଡମ୍ ସ୍ମିଥ୍, ଆଲଫ୍ରେଡ ମାର୍ଶାଲ ନିଜର ସମସୀମାନ୍ତ ଉପଯୋଗିତା ସୂତ୍ରକୁ ବ୍ୟବହାର କରି କିପରି ଆଡମ୍ ସ୍ମିଥଙ୍କର ଯେଉଁ ବିରୋଧାଭାସ ଥିଲା, ଜଳ ହୀରାର ବିରୋଧାଭାସ, ତାକୁ କିପରି ସମାଧାନ କରିଛନ୍ତି। ପରବର୍ତ୍ତୀ ପଏଣ୍ଟ ହେଉଛି ଉପଭୋକ୍ତାଙ୍କର ଉଦ୍ବୃତ୍ତର ଧାରଣାର ଆଧାର ବା କନଜ୍ୟୁମର ସରପ୍ଲସ୍ କିପରି ବେସ୍ କରିଛି ଏହି ଥିଓରି ଉପରେ ନା, ଉପଭୋକ୍ତାଙ୍କର ଉଦ୍ବୃତ୍ତ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପରେ ଆଧାରିତ ହୋଇଥାଏ। ଯେଉଁ ବିନ୍ଦୁରେ ସୀମାନ୍ତ ଉପଯୋଗିତା ଏବଂ ଦର ସମାନ ହୋଇଥାଏ, ସେହିଠାରେ ଉପଭୋକ୍ତା ଦ୍ରବ୍ୟ କ୍ରୟ କରିବା ବନ୍ଦ କରିଦିଅନ୍ତି। ଆମେ ଦେଖିଲେ ଯେଉଁଠାରେ price is equal to marginal utility, ସେଇଟା ହେଉଛି ତାଙ୍କର ଇକ୍ୱିଲିବ୍ରିୟମ୍ ପଏଣ୍ଟ। ଯଦି ତା ପୂର୍ବରୁ ବା ତା ପୂର୍ବ ଏକକର ସୀମାନ୍ତ ଉପଯୋଗିତା ଦରଠାରୁ ଅଧିକ ହୋଇଥାଏ, ତାହା ହିଁ ଉପଭୋକ୍ତାଙ୍କର ଉଦ୍ବୃତ୍ତ ବା କନଜ୍ୟୁମର ସରପ୍ଲସ୍। ପରବର୍ତ୍ତୀ ପଏଣ୍ଟ ହେଉଛି ପ୍ରଗାମୀ କରର ଆଧାର ବା ପ୍ରୋଗ୍ରେସିଭ ଟ୍ୟାକ୍ସ। ଏହି ସୂତ୍ରଟି ରାଷ୍ଟ୍ର ବିତ୍ତ କ୍ଷେତ୍ରରେ ବା ପବ୍ଲିକ୍ ଫାଇନାନ୍ସ କ୍ଷେତ୍ରରେ ପ୍ରୋଗ୍ରେସିଭ୍ ଟ୍ୟାକ୍ସ ବା ପ୍ରଗାମୀ କର ବ୍ୟବସ୍ଥାର ଯୁକ୍ତିଯୁକ୍ତତା ପ୍ରତିପାଦନ କରିଥାଏ। ତାର ଅର୍ଥ ହେଉଛି, ଜଣେ ଧନୀ ଲୋକ କ୍ଷେତ୍ରରେ ମୁଦ୍ରାର ସୀମାନ୍ତ ଉପଯୋଗିତା କମ୍ ହୋଇଥାଏ ଏବଂ ଏକ ଗରିବ ଲୋକ କ୍ଷେତ୍ରରେ ମୁଦ୍ରାର ସୀମାନ୍ତ ଉପଯୋଗିତା ଅଧିକ ହୋଇଥାଏ। ତେଣୁ ସମାନତା ବା ନ୍ୟାୟ ଦୃଷ୍ଟିରୁ ଦରିଦ୍ରଙ୍କ ଅପେକ୍ଷା ଧନୀଙ୍କ ଉପରେ ଅଧିକ ମାତ୍ରାରେ କ୍ରୟ କର ଧାର୍ଯ୍ୟ କରାଯାଇଥାଏ। ତେଣୁ ଏହି ସୂତ୍ରଟି ପ୍ରଗାମୀ କର ପ୍ରଚଳନର ଆଧାର ହୋଇଥାଏ। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିଲୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ରର କ'ଣ ଲିମିଟେସନ୍, ତାର ଆପ୍ଲିକେସନ୍ ଏବଂ ତାର ଇମ୍ପୋର୍ଟାନ୍ସ ବିଷୟରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟାନ୍ୟ ଟପିକ୍କୁ ଆଲୋଚନା କରିବୁ। ଆପଣ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।